General Insurance Corporation of India, a Government of India company ତରଫରୁ ଆସିଛି ଜବ୍ର ନୋଟିଫିକେସନ୍। ଏଠାରେ ସର୍ବମୋଟ 110ଟି ପଦବୀ ପାଇଁ ରହିଛି ନୋଟିଫିକେସନ୍। ଏହି ନୋଟିଫିକେସନ୍ଟି ଡିସେମ୍ବର 4 ତାରିଖ 2024ରେ ଆସିଅଛି। ତ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି, ଡିସେମ୍ବର 4 ତାରିଖରୁ ଷ୍ଟାର୍ଟ ହେଉଛି। ଏହାର ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ର, ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ତ ଏହାର ଏକ୍ଜାମ୍ ଜାନୁଆରୀ 5ରେ ଆପଣମାନଙ୍କର କରାଯିବ, 2025 ଜାନୁଆରୀ 5 ତାରିଖରେ। ତ ଏଠାରେ ଆପଣମାନେ ଦେଖନ୍ତୁ, ଏହି ନୋଟିଫିକେସନ୍ ଏବଂ ଡିଟେଲ୍ ଇନଫର୍ମେସନ୍ ଏଠାରେ ଏକ ୱେବସାଇଟ୍ ରହିଛି, ଏହି ୱେବସାଇଟ୍ରୁ ଆପଣମାନେ ଦେଖିପାରିବେ। ତ ଏଠାରେ ଚାଲନ୍ତୁ ଦେଖିବା ଭେରିୟସ୍ ପୋଷ୍ଟ କ'ଣ ରହିଛି। ତ ଜେନେରାଲ ପୋଷ୍ଟ ପାଇଁ ରହିଛି 18ଟି ପଦବୀ। ତ ସେଥିପାଇଁ ଆପଣମାନଙ୍କୁ ଗ୍ରାଜୁଏସନରେ ଜେନେରାଲ ଏବଂ OBC ମାନଙ୍କ ପାଇଁ 60%ରୁ ଏଭବ୍ ମାର୍କ ରଖିଥିବା ଦରକାର ଏବଂ SC ଆଉ ST ମାନଙ୍କ ପାଇଁ 55%ରୁ ଏଭବ୍ ମାର୍କ ରଖିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଲିଗାଲ ପାଇଁ ଆପଣମାନଙ୍କର ରହିଛି ନଅଟି ପଦବୀ। ବ୍ୟାଚଲର ଡିଗ୍ରୀ ଇନ୍ ଲରେ ଆପଣମାନେ ଯଦି ଜେନେରାଲ ଆଉ OBC ହେଇଥାନ୍ତି, ତେବେ 60%ରୁ ଏଭବ୍ ରହିଥିବା ଦରକାର ଆଉ SC ST ହେଇଥିଲେ 55ରୁ ଏଭବ୍ ରହିଥିବା ଦରକାର। ତ ଏଠାରେ ଏଚ୍ଆର୍ରେ ଦେଖିପାରୁଥିବେ, ଏଚ୍ଆର୍ରେ ରହିଛି ଗ୍ରାଜୁଏସନରେ ଆପଣମାନେ 60% ଜେନେରାଲ ଆଉ OBC ମାନଙ୍କ ପାଇଁ ରହିଛି, SC ST ମାନଙ୍କ ପାଇଁ 55% ରଖିଥିବା ଦରକାର ଏବଂ ପୋଷ୍ଟ ଗ୍ରାଜୁଏସନ୍ ଇନ୍ HRMରେ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ PG କରିଥିବା ଦରକାର। ଇଞ୍ଜିନିୟରିଂ ପାଇଁ ମଧ୍ୟ ରହିଛି। ଏଠାରେ ବିଭିନ୍ନ ପଦବୀ ରହିଛି। ଏଠି IT ପାଇଁ ରହିଛି। ଏଠାରେ ବିଭିନ୍ନ ପଦବୀ ଦିଆଯାଇଛି ଏବଂ ତାର ଏଜୁକେସନାଲ କ୍ୱାଲିଫିକେସନ୍ ଆଉ ନମ୍ବର ଅଫ୍ ପୋଷ୍ଟ ରହିଛି। ତ ଏଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ଏଠାରେ 110ଟି ପୋଷ୍ଟ ପାଇଁ ଆସିଛି ନୋଟିଫିକେସନ୍। ତ ଆମେ ଦେଖନ୍ତୁ, ଏହାର ନୋଟିଫିକେସନ୍ଟି ବହୁତ ବଡ଼ ଅଛି, ପାଖାପାଖି 35 ପେଜ୍ ରହିଛି। ତ ଦେଖନ୍ତୁ, ଜଣେ ବ୍ୟକ୍ତି କେବଳ ଗୋଟିଏ ହିଁ ପୋଷ୍ଟରେ ଆପ୍ଲାଏ କରିପାରିବେ। ରିଜର୍ଭେସନ୍ ଆପଣମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଜେନେରାଲ ପାଇଁ 43, SC ପାଇଁ 50, ST ପାଇଁ 10, OBC ପାଇଁ 34, EWS ପାଇଁ 6, PWD ପାଇଁ 5। ତ 108ଟି। ଆଉ ଏଗୁଡ଼ିକ ଦେଖିପାରୁଥିବେ ଆପଣମାନେ, ଏଠି ରହିଛି। ଏଠି ଦେଖନ୍ତୁ, ତ କ୍ୟାଟାଗୋରୀ ଅନୁସାରେ ଆପଣମାନଙ୍କ ରିଜର୍ଭେସନ୍ ମଧ୍ୟ ରହିଅଛି। ଏଜ୍ ଯଦି ଆମେ ଦେଖିବା, ତେବେ ଆପଣମାନଙ୍କ ଏଜ୍ ନଭେମ୍ବର 1 ତାରିଖକୁ କାଉଣ୍ଟ କରାଯାଇଛି। ତ ଏଠାରେ ଦେଖନ୍ତୁ, ଏଜ୍ ମିନିମମ୍ ଏଜ୍ ଆପଣଙ୍କ 21 ହେଇଥିବା ଦରକାର, ମ୍ୟାକ୍ସିମମ୍ 30, ମାନେ 21ରୁ 30 ବର୍ଷ ବୟସ ଯଦି ଆପଣମାନଙ୍କୁ ଅଛି, ତେବେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ତ ଏଠାରେ ଦେଖନ୍ତୁ, ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣମାନେ ଏଠାରେ SC ST ମାନଙ୍କ ପାଇଁ 5 ବର୍ଷ ଆଉ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ 3 ବର୍ଷ ଆଉ ଡିଜାବିଲିଟି ଆପଣମାନଙ୍କ ଅଛି 10 ବର୍ଷ। ତ ଏଠାରେ ଏକ୍ସ ସର୍ଭିସ୍ ମ୍ୟାନ୍, ଏଠାରେ ଦେଖିପାରୁଥିବ, ୱିଡୋ ମାନଙ୍କ ପାଇଁ ବି 9 ବର୍ଷ ରହିଛି। ତ ଏଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ରହିଛି, ଦେଖନ୍ତୁ, ଯଦି ଆମେ ଏକ୍ଜାମ୍ ସିଟି ଗୁଡ଼ିକ ଦେଖିବା, ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାର ଭୁବନେଶ୍ୱରରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଗୋଟିଏ ହିଁ ସେଣ୍ଟର ରହିଛି ଭୁବନେଶ୍ୱର। ତ ଅଲଗା ଷ୍ଟେଟ୍ ଗୁଡ଼ିକରେ ମଧ୍ୟ ଆପଣମାନେ ଚାହିଁଲେ ଏହାକୁ ଦେଇପାରିବେ। Part A, part B, part C, ଏମିତି ରହିଛି ଏକ୍ଜାମ୍ର ଷ୍ଟ୍ରକ୍ଚର ଗୁଡ଼ିକ। ତ ଟୋଟାଲ୍ ଆପଣମାନଙ୍କର 150 ମାର୍କର ଆପଣମାନଙ୍କର ପରୀକ୍ଷା ହେବ ଆଉ କୋଶ୍ଚିନ୍ ରହିବ 123ଟି। ତ ଏଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଦେଖନ୍ତୁ, ଅନଲାଇନ୍ ଟେଷ୍ଟର କ୍ୱାଲିଫିକେସନ୍ ମାର୍କ ମଧ୍ୟ ରହିଛି। ଯଦି ଜେନେରାଲ, OBC, ତାହେଲେ 60% କ୍ୱାଲିଫିକେସନ୍, ଅନଲାଇନ୍ ଟେଷ୍ଟରେ 60% ରଖିଲେ ହିଁ ଆପଣମାନେ କ୍ୱାଲିଫାଏ କରିପାରିବେ। SC ST ମାନଙ୍କ ପାଇଁ 50%। ତ ଟୋଟାଲ୍ ଯଦି ଆପଣମାନଙ୍କର ଅନଲାଇନ୍ ଟେଷ୍ଟ, GD ଆଉ ଇଣ୍ଟରଭ୍ୟୁକୁ ରହିଛି, ଜେନେରାଲ, OBC ମାନଙ୍କ ପାଇଁ 60%, 50% SC ST ମାନଙ୍କ ପାଇଁ। ମାଇନସ୍ ମାର୍କିଂ ମଧ୍ୟ ଆପଣମାନଙ୍କର ରହିଅଛି। ଚାରିଟା ଭୁଲରେ ଆପଣମାନଙ୍କର ଗୋଟିଏ ମାର୍କ କଟିବ। ତ ଏଠାରେ ଯଦି ଆମେ ଦେଖିବା, ତ how to ଆପ୍ଲାଏରେ ଯଦି ଆମେ ଦେଖିବା, ତେବେ ଆପଣମାନେ ସେହି ୱେବସାଇଟ୍ ରହିଛି। ସେ ୱେବସାଇଟ୍ରେ ଆପଣମାନେ ଡିସେମ୍ବର 4 ତାରିଖରୁ ଡିସେମ୍ବର 19 ତାରିଖ ଭିତରେ ହିଁ କେବଳ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ଅଲଗା କୌଣସି ୱେରେ ଯଦି ଆପଣମାନେ ଆପ୍ଲାଏ କରିବେ, ତେବେ ଆପଣଙ୍କ ଆପ୍ଲିକେସନକୁ ଭ୍ୟାଲିଡ଼ ବୋଲି ଧରାଯିବ ନାହିଁ। ଯଦି ଆପଣ ଜେନେରାଲର ଅଟନ୍ତି, ତେବେ 1000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ SC ST କ୍ୟାଟାଗୋରୀର କିମ୍ବା PH candidate ଅଟନ୍ତି, ଫିମେଲ୍ ଝିଅମାନଙ୍କୁ ବି ମଧ୍ୟ ଏଠାରେ ଫ୍ରି ରହିଛି, ସେମାନଙ୍କୁ କୌଣସି ପ୍ରକାର ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତ ଏହାର ଜବ୍ ଲୋକେସନ୍ ଯାହାକି ମୁମ୍ବାଇରେ ରହିଛି, ଆପଣମାନେ ମୁମ୍ବାଇରେ ହିଁ ଜବ୍ କରିବେ। ତ ଏଠାରେ ରହିଛି, ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍। ପେ ଅନଲାଇନ୍ ମୋଡ଼୍ରେ ହିଁ କରିପାରିବେ। ଆପଣମାନଙ୍କର payment debit card, credit card, internet banking, ଏଗୁଡ଼ା ସବୁ କ୍ୟାସ୍ରେ ମଧ୍ୟ କରିବେ, ମୋବାଇଲ ୱାଲେଟ୍ରୁ ମଧ୍ୟ କରିପାରିବେ, ଏଗୁଡ଼ିକ ପେମେଣ୍ଟ ବି କରିପାରିବେ। ତ ଏଠାରେ ଦେଖନ୍ତୁ, ତ ଏହାର ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ରହିବ, ଇଣ୍ଟରଭ୍ୟୁ ମଧ୍ୟ ରହିବ। ତ ଏହାର ପିଡିଏଫ୍ଟି ବହୁତ ବଡ଼ ଅଛି, ପାଖାପାଖି 35 ପେଜ୍ ରହିଛି। ତ ଏହି ପିଡିଏଫ୍ଟିକୁ ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ସଖିନା ଲେଙ୍କା ଟେଲିଗ୍ରାମ ଗ୍ରୁପରୁ ମଧ୍ୟ ଏହି ପିଡିଏଫ୍ଟିକୁ ପାଇପାରିବେ। ଆଉ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ନିଜର ସାଙ୍ଗମାନଙ୍କ ସହିତ ଚ୍ୟାନେଲଟିକୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।